ଜୟ ଜଗନ୍ନାଥ। ଆଜି ଗୋଟେ ରେସିପି, ନୂଆ ରେସିପି ବନେଇବା। ବିନ୍ସ, ବିନ୍ସରେ ଫିଙ୍ଗର, ଫିଙ୍ଗର ବିନ୍ସ। ଆମେ କ'ଣ କରିବା? କଞ୍ଚା ବିନ୍କି ଆମେ ଟିକେ ଲୁଣ ଦେଇକି ସିଝେଇ ଦେବା। ଲୁଣ ହଳଦୀ ଦେଇକି ସିଝେଇ ଦେବେ। ଯେମିତି ଆଳୁରେ ଫିଙ୍ଗର ଚିପ୍ସ ହେଉଛି, ଆମେ ବିନ୍ସରେ କରିବା। ଦେଖନ୍ତୁ, ଇଏ ହେଉଛି ବେସନର ବେଟରଟା। ବେସନ, ଏଥିରେ ଲୁଣ ପକେଇଛି, ଗରମ ମସଲା ପକେଇଛି, ଅଦା ରସୁଣ ପେଷ୍ଟ ଦିଆହେଇଛି। ପ୍ରଥମେ ତେଲ କଡ଼େଇ ଗରମ କରିଦେବା। ଏଇ ଆମେ ବେସନରେ ଗୋଳେଇକି ତାକୁ ଛାଣିବା। ଏମିତି କରିବେ, ଯେମିତି ଆଳୁରେ ଯେମିତି ଫିଙ୍ଗର ଚିପ୍ସ କରୁଛନ୍ତି, ଆମେ ଏଥିରେ ବିନ୍ସରେ କରିବା। ଆଳୁ ଗୁଡ଼ାକ ଖାଇଲେ ଇଏ ନୁହଁ, ତେଣୁକରି ଆମେ କ'ଣ କରିବା? ବିନ୍ସରେ କରିବା। ଦେଖନ୍ତୁ, ବହୁତ ଭଲ ଲାଗିବ, ପିଲାମାନେ ବି ଖାଇବେ। ସକାଳେ ପଖାଳ ଭାତରେ ବି ଭଲ ଲାଗିବ। ଓଡ଼ିଆମାନଙ୍କର ପଖାଳ ଭାତ ଆଉ ଆଳୁ ଭଜା, ଏମିତି କରିକି ପଖାଳ ସାଙ୍ଗରେ ଖାଇବେ। ହେଇଗଲା। ହେଇଗଲା। ହେଇଗଲା ଆମର ଫିଙ୍ଗର ବିନ୍ସ। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ତାକୁ ପଖାଳରେ ଖାଇବେ, ସେମିତି ଟମାଟୋ ଦେଇ ଖାଇବେ, ଛୋଟ ପିଲାଙ୍କୁ ଦେବେ। ହେଇଗଲା ଆମର ଫିଙ୍ଗର ବିନ୍ସ।